ସାହାରା ଜମାକାରୀଙ୍କ ପାଇଁ ଖୁସି ଖବର। ସାହାରା ଜମାକାରୀମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ଆସିଯାଇଛି। ଦେଖନ୍ତୁ, ଯଦି ଆପଣମାନେ ଆପଣମାନଙ୍କ ଟଙ୍କାକୁ ସାହାରାରେ ଆପଣମାନଙ୍କ ଟଙ୍କାକୁ ଡିପୋଜିଟ୍ କରିଥିଲେ ବା ଜମା କରିଥିଲେ, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ କି ଆପଣମାନେ ଯେଉଁ ସାହାରାରେ ଆପଣମାନଙ୍କ ଟଙ୍କା ଡିପୋଜିଟ୍ କରିଥିଲେ, ସେଇ ଟଙ୍କାଟି ଆପଣମାନଙ୍କର ଫ୍ରଡ୍ ହୋଇଯାଇଥିଲା ବା ଆପଣମାନଙ୍କ ଟଙ୍କାଟି ବୁଡ଼ି ଯାଇଥିଲା। ତାପରେ ଆପଣମାନେ ଆପଣମାନଙ୍କ ଟଙ୍କା କେମିତି ଫେରି ପାଇବେ ସେଥିପାଇଁ ଆପଣମାନେ ରିଫଣ୍ଡ ପାଇଁ ମଧ୍ୟ ଆପ୍ଲାଏ କରିଥିଲେ, ହେଲେ ଆପଣମାନଙ୍କୁ ଏପର୍ଯ୍ୟନ୍ତ ସେ ଟଙ୍କା ଆପଣମାନଙ୍କର ମିଳିପାରିନି। ତେବେ ସେ ନେଇ ଏବେ ବି ଗୋଟେ ବହୁତ ବଡ଼ ଖୁସି ଖବର ଆସିଯାଇଛି କି ଆପଣମାନଙ୍କୁ ଆପଣମାନଙ୍କ ରିଫଣ୍ଡ ଟଙ୍କା ମିଳିବା ପାଇଁ ଯାଉଛି। ତେବେ ଆସନ୍ତୁ ଦେଖିବା କି ଆପଣମାନେ ଆପଣମାନଙ୍କର ସାହାରା ଟଙ୍କାକୁ କେମିତି ରିଫଣ୍ଡ ପାଇପାରିବେ ବା ଆପଣମାନଙ୍କୁ ସେ ଟଙ୍କା ଆପଣମାନଙ୍କୁ କେବେ ମିଳିବା ପାଇଁ ଯାଉଛି। ସେ ସବୁ ଆସନ୍ତୁ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସରେ ଦେଖିବା। ଆଉ ଗୋଟେ ବଡ଼ କଥା ହେଉଛି କି ଆପଣମାନେ ଆପଣମାନଙ୍କର ରିଫଣ୍ଡ ଷ୍ଟାଟସଟିକୁ ଆପଣମାନେ ଘରେ ବସି ଆପଣଙ୍କ ନିଜ ମୋବାଇଲରେ ମଧ୍ୟ ଚେକ୍ କରିପାରିବେ। ତା ଆପଣମାନେ କେମିତି କରିବେ ସେଇଟା ମଧ୍ୟ ଆପଣମାନେ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୋର ଅନୁରୋଧ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କ ଅନୁରୋଧ ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି ଭାବରେ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିଦେବେ। ଦେଖନ୍ତୁ, ସାହାରା ଜମାକାରୀମାନଙ୍କ ପାଇଁ ଖୁସି ଖବର। ଏବେ ସିଧା ମିଳିବ 50,000 ଟଙ୍କା। ଜାଣନ୍ତୁ କେମିତି। ଯଦି ଆପଣମାନଙ୍କର ଟଙ୍କା ସାହାରା ଇଣ୍ଡିଆରେ ଫସି ରହିଛି କିମ୍ବା ଆପଣମାନେ ଚିଟ୍ ଫଣ୍ଡ କ୍ଷତିଗ୍ରସ୍ତ ଆଉ ଆପଣମାନେ ସାହାରା ଟଙ୍କା ପାଇବା ପାଇଁ ଆବେଦନ ମଧ୍ୟ କରିଥିଲେ, ତାହେଲେ ଆପଣମାନେ ଏହି ଭିଡ଼ିଓକୁ ଦେଖନ୍ତୁ। କାରଣ ସାହାରାକୁ ନେଇ ଆସିଯାଇଛି ଏକ ବହୁତ ବଡ଼ ଖବର। ଆସନ୍ତୁ ସେ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସରେ ଦେଖିବା। ଦେଖନ୍ତୁ, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ସାହାରା ଇଣ୍ଡିଆ ଗ୍ରୁପ ଏହାର ପ୍ରତିଷ୍ଠାତା ସୁବ୍ରତ ରାୟଙ୍କ ପରିବାର ଏବଂ ଉଚ୍ଚ ଅଧିକାରୀଙ୍କ ବିରୁଦ୍ଧରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏହି ମନି ଲଣ୍ଡରିଂ ମାମଲାରେ ଇଡି ଶନିବାର ସେପ୍ଟେମ୍ବର 2 ତାରିଖରେ କୋଲକାତାର ପିଏମଏଲଏ କୋର୍ଟରେ ଏକ ଚାର୍ଜସିଟ୍ ଦାଖଲ କରିଛନ୍ତି। ତଦନ୍ତରୁ ଜଣାପଡ଼ିଛି ଯେ ସାହାରା ଗ୍ରୁପ କୋଟି କୋଟି ନିବେଶକଙ୍କୁ ଉଚ୍ଚ ରିଟର୍ଣ୍ଣର ପ୍ରଲୋଭନ ଦେଖାଇ ପ୍ରାୟ 1,74 କୋଟି ଟଙ୍କା ଆଦାୟ କରିଛି। ତେବେ ଯଦି ଆପଣଙ୍କର ଟଙ୍କା ମଧ୍ୟ ସାହାରା ଗ୍ରୁପରେ ଫସି ରହିଛି, ତେବେ ଆପଣଙ୍କ ପାଇଁ ଏକ ଆଶ୍ୱସ୍ତି ଖବର ଆସିଯାଇଛି। ଦୀର୍ଘ ସମୟ ଧରି ଫସି ରହିଥିବା ଟଙ୍କା ଫେରି ପାଇବାର ପ୍ରକ୍ରିୟା ଏବେ ସହଜ ହୋଇଯାଇଛି। କେନ୍ଦ୍ର ସରକାର ସାହାରା ରିଫଣ୍ଡ ସିଷ୍ଟମକୁ ସମ୍ପୂର୍ଣ୍ଣ ଡିଜିଟାଲ ଏବଂ ସ୍ୱଚ୍ଛ କରିଛନ୍ତି। ଅର୍ଥାତ୍ ଏବେ ନିବେଶକମାନଙ୍କୁ ବାରମ୍ବାର ବୁଲିବାକୁ ପଡ଼ିବନି, ବରଂ ରିଫଣ୍ଡର ଷ୍ଟାଟସ ଘରେ ବସି ଅନଲାଇନରେ ଦେଖିପାରିବେ। ଏଥିପାଇଁ ସରକାର ଏକ ସ୍ୱତନ୍ତ୍ର ପୋର୍ଟାଲକୁ ମଧ୍ୟ ଲଞ୍ଚ କରିଛନ୍ତି, ଯାହାକି ଆପଣମାନେ ଏଠାରେ ଦେଖିପାରୁଥିବେ କି mokrefund.crcs.gov.in ଆରମ୍ଭ କରିଛନ୍ତି। ଏହି ପୋର୍ଟାଲଟିକୁ ନୂଆ ଆରମ୍ଭ କରିଛନ୍ତି। ଆପଣମାନେ ଏହି ପୋର୍ଟାଲ ମାଧ୍ୟମରେ ଆପଣମାନଙ୍କ ରିଫଣ୍ଡ ଷ୍ଟାଟସଟିକୁ ମଧ୍ୟ ଚେକ୍ କରିପାରିବେ ଘରେ ବସିକି। ଆପଣମାନଙ୍କୁ ମୁଁ ଏହି ଲିଙ୍କଟି ମୋ ଡେସ୍କ୍ରିପସନ ବକ୍ସରେ ଦେଇଦେବି। ଆପଣମାନେ ସେଠାକୁ ଯାଇକି କ୍ଲିକ୍ କରି ଆପଣମାନଙ୍କ ଷ୍ଟାଟସକୁ ମଧ୍ୟ ଚେକ୍ କରିପାରିବେ। ତେବେ ଆପଣମାନେ କେମିତି ଆପଣଙ୍କ ରିଫଣ୍ଡ ଷ୍ଟାଟସ ଚେକ୍ କରିପାରିବେ ବା ଯାଞ୍ଚ କରିପାରିବେ, ସେଥିପାଇଁ ଏଠାରେ ମଧ୍ୟ କେତୋଟି ଷ୍ଟେପ୍ ଦେଇଛି, ତାକୁ ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିଦେଉଛି। ଦେଖନ୍ତୁ, ପ୍ରଥମେ ଆପଣମାନଙ୍କୁ mokrefund.crcs.gov.in ପୋର୍ଟାଲକୁ ଯିବାକୁ ପଡ଼ିବ। ତାପରେ ଡିପୋଜିଟର ଲଗଇନ୍ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ତାପରେ ଆପଣମାନେ ଆଧାର ନମ୍ବର କିମ୍ବା ସାହାରା ରସିଦ ନମ୍ବର ପ୍ରବେଶ କରନ୍ତୁ। ତାପରେ ଆପଣମାନଙ୍କର ମୋବାଇଲ ନମ୍ବର ପ୍ରବେଶ କରନ୍ତୁ ଏବଂ ଓଟିପି ସହିତ ଲଗ୍ଇନ୍ କରନ୍ତୁ। ଏତିକି କରିସାରିବା ପରେ ଆପଣମାନଙ୍କର ରିଫଣ୍ଡ ଷ୍ଟାଟସଟି ଆପଣମାନଙ୍କ ସ୍କ୍ରିନରେ ଶୋ ହୋଇଯିବ। ଦେଖନ୍ତୁ, ଏସବୁ କରିସାରିବା ପରେ ଯଦି ତାପରେ ବି ମଧ୍ୟ ଆପଣମାନଙ୍କ ଷ୍ଟାଟସ ଶୋ ହେଉନି କିମ୍ବା ଆପଣମାନେ କୌଣସି ପ୍ରୋବ୍ଲେମ ଫେସ୍ କରୁଛନ୍ତି, ତାହେଲେ ଆପଣମାନେ ଆପଣମାନଙ୍କର ଆବେଦନ ଫର୍ମଟିକୁ ଅପଡେଟ୍ କରିଦିଅନ୍ତୁ। ଆପଣମାନଙ୍କୁ ସେହି ପୋର୍ଟାଲରେ ଆବେଦନ ଫର୍ମ ଅପଡେଟ୍ କରିବା ପାଇଁ ମଧ୍ୟ ବିକଳ୍ପ ସେହି ପୋର୍ଟାଲରେ ଉପଲବ୍ଧ ରହିଥିବ। ଆପଣମାନେ ଉପରେ କ୍ଲିକ୍ କରି ଆପଣମାନେ ତାକୁ ମଧ୍ୟ ଯାଞ୍ଚ କରି ଦେଖିପାରିବେ। ତାପରେ ଦେଖନ୍ତୁ, ଏବେ ଆପଣ ଅଧିକ ଟଙ୍କା ପାଇବେ। ପୂର୍ବରୁ ସର୍ବାଧିକ 10,000 ଟଙ୍କା ଫେରସ୍ତ ଉପଲବ୍ଧ ଥିଲା। ବର୍ତ୍ତମାନ ସରକାର ଏହି ସୀମାକୁ 50,000 ଟଙ୍କାକୁ ବୃଦ୍ଧି କରିଛନ୍ତି। ଏହା କ୍ଷୁଦ୍ର ନିବେଶକଙ୍କୁ ମଧ୍ୟ ଲାଭ ଦେବ। ଦେଖନ୍ତୁ, ଆପଣମାନଙ୍କୁ ଯେଉଁ ପୂର୍ବରୁ 10,000 ଟଙ୍କା ମିଳୁଥିଲା, ସେ ସୀମାକୁ ବୃଦ୍ଧି କରି 50,000 ଟଙ୍କା ପର୍ଯ୍ୟନ୍ତ କରାଯାଇଛି, ଯାହାଫଳରେ ଆପଣମାନେ 50,000 ଟଙ୍କା ପର୍ଯ୍ୟନ୍ତ ଫେରସ୍ତ ପାଇପାରିବେ। ଦେଖନ୍ତୁ, ଯଦି ଆପଣମାନେ ଆପଣମାନଙ୍କ ସାହାରା ଟଙ୍କାକୁ ରିଫଣ୍ଡ ପାଇବା ପାଇଁ ଆବେଦନ କରିଛନ୍ତି, ତାହେଲେ ତ ଭଲ କଥା। ଆଉ ଯଦି ଆପଣମାନେ ଆବେଦନ କରିନାହାନ୍ତି ଏପର୍ଯ୍ୟନ୍ତ, ତାହେଲେ ଦେଖନ୍ତୁ 2025 ପର୍ଯ୍ୟନ୍ତ ଶେଷ ତାରିଖ ରହୁଛି। ଆପଣମାନେ ତା ପୂର୍ବରୁ ଜଲ୍ଦି ଯାଇକି ଆପଣମାନଙ୍କ ରିଫଣ୍ଡ ପାଇଁ ଆବେଦନ କରିନିଅନ୍ତୁ। ସରକାର ରିଫଣ୍ଡ ପାଇଁ ଦେଖନ୍ତୁ ଶେଷ ତାରିଖ 31 ଡିସେମ୍ବର 2025 ରଖିଛନ୍ତି। ଆବେଦନ ପାଇଁ ଆଧାର, ପାନ ଏବଂ ବ୍ୟାଙ୍କ ଆକାଉଣ୍ଟ ଆବଶ୍ୟକ ପଡ଼ିବ। ଆଉ ଗୋଟେ କଥା ମନେ ରଖନ୍ତୁ କି ଆପଣଙ୍କ ଡକ୍ୟୁମେଣ୍ଟର ନାମ ଏବଂ ସାହାରା ରସିଦ ସମାନ ହେବା ଉଚିତ। ଯଦି ଆପଣମାନଙ୍କର ଡକ୍ୟୁମେଣ୍ଟ ଗୁଡ଼ିକ ନାଁ ଆଉ ସାହାରା ରସିଦ ସହ ସମାନ ହଉନି, ତାହେଲେ ଆପଣମାନେ ରିଫଣ୍ଡ ଟଙ୍କା ପାଇବାରୁ ବଞ୍ଚିତ ହୋଇପାରନ୍ତି। ସେଥିପାଇଁ ଆପଣମାନେ ତା ପ୍ରତି ଟିକେ ଧ୍ୟାନ ରଖିକି ଆପଣମାନେ ଆପଣଙ୍କର ସବୁ ଡକ୍ୟୁମେଣ୍ଟକୁ ମଧ୍ୟ ଅପଲୋଡ କରିବେ।